ମାଟା ଯେମିତି ସ୍ନେହୀ, ତମେ ବି ଠିକ ସେମିତି ସ୍ନେହୀ। ଖାଇ ଖାଇ ପେଟ ପୁରି ଯାଇଥିଲେ ବି ମୋ ମା ମତେ କହେ, ପୁଅରେ, ତୋ ପେଟ ବସି ଯାଇଛି, ଆଉ ଦିଟା ଖାଇଦେ। ହେଲେ କୋଉଠି ଥିବ ମୋ ମା? ତୋରି କଥା ଭାବି ଭାବି ମୋ ଆଖିରୁ ଲୁହ ଶୁଖୁନି ରେ ପୁଅ। ଦେଖ ରେ ପୁଅ, ଦେଖ, ମୋର ଏ କାନ୍ଧ ଗାମୁଛାକୁ ଦେଖ। ଆଖି ଲୁହରେ କେମିତି ଲୁହ ସର ସର ହେଇଯାଇଛି, ଦେଖ ପୁଅ। ତମ ତାନି ପରିବା କାଟିଲା ବେଳେ ନା କେତେ ଥର ତା ପନିକିରେ ତା ହାତ କଟେଇ ଯାଇଛି, ତାର ହିସାବ ନାହିଁ। ଆଉ ସନ୍ଧ୍ୟାବେଳେ ସଞ୍ଜବତୀ ଦେଲା ବେଳେ ଅଜାଣତରେ କେତେ ଥର ତା ପଣି ଦୋକାନ ପଡି ଯାଇଛି, ତାର ବି ହିସାବ ନାହିଁ। ଏସବୁ କଥା ମତେ କହୁଛ? ମୁଁ ତ କହିଲି ମୁଁ ତୁମ ସ୍ୱାମୀ ରୋହିତ ବୋଲି। ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟି ଯାଇଛି, ବାପା, ବୋଉ, ସ୍ତ୍ରୀ ସମସ୍ତଙ୍କ ପାଖରୁ ମୁଁ ଅଲଗା ହେଇଯାଇଛି। ଜାଣିଲି ମୁଁ ସେମାନଙ୍କ ପାଖକୁ ଆଉ ଫେରି ପାରିବି କି ନା, ମୋ ଭାଗ୍ୟରେ କଣ ଅଛି ମୁଁ କହିପାରିବିନି। ଏମିତି ଦରପୋଡ଼ା ହେଇକି ବୁଲୁଛି। ଲୋକମାନେ ମତେ ପାଗଳ ବୋଲି କହି ଟେକା ପଥର ଫୋପାଡୁଛନ୍ତି। ଗୋଟେ କଥା କହିବି, ମୋ କଥା ରଖିବ? କହ ବାବା, କହ। 2 ଦିନ ହବ ମୁଁ କିଛି ଖାଇନି। ମତେ କଣ ଖାଇବାକୁ ଦବ? ଏ ପୁଅ, ତତେ ଭୋକ ହଉଛି ନା? ତୁ ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ଖାଇବାକୁ ନେଇ ଆସୁଛି। ପରେ ତୁ ଯେତେବେଳେ କହୁଛୁ ତୁ ଆମ ପୁଅ ନୁହଁ ବୋଲି, ସେଇଥିପାଇଁ ଜୋର ଦେଇ ମୁଁ କହିପାରୁନି ତୁ ମୋ ପୁଅ ବୋଲି। ହେଲେ ଆମକୁ କେବେ ଭୁଲିଯିବୁନି ରେ ପୁଅ, କେବେ ବି ଭୁଲିଯିବୁନି। ଆଉ କୋଉ ଦିନ ଆ କି ନ ଆ, ଯୋଉଦିନ ଏ ଘରୁ ମୋ କୋକେଇ ଉଠିବ, ସେଇଦିନ ତୁ ଏଇ ଘରକୁ ଆସିବୁ। ମୋ ପୁଅ ତ ଆଉ ଫେରିବନି। ତୁ ମୋ ପୁଅ ହେଇ ମୋ କୋକେଇରେ ଟିକେ କାନ୍ଧ ଲଗେଇ ଦବୁ, କାନ୍ଧ ଲଗେଇ ଦବୁ। ଏ ପୁଅ, ତତେ ତୋର ଭୋକ ହଉଛି ନା? ଏଇ ନେ, ଖାଇନେ। ତ ଆଣିଥିବା ଖାଇବା ମୁଁ ଖାଇବି।